ନମସ୍କାର। ମୁଁ ସକାଳୁ ଦାଢ଼ି ନିଶ କାଟି ଚଇତି ଚିକଣ ହୋଇ ଆପଣମାନଙ୍କୁ ମୋ ହୃଦୟର ଅସାନ୍ୟ କୋଣରୁ କୋଳେଇ, କାଖେଇ, ଆଣ୍ଠେଇ, ପେଟେଇ, ଶୁଆଇ, ନୁଆଇ ସ୍ୱାଗତରେ ଜଣାଉଛି, ସ୍ୱାଗତରେ ଜଣାଉଛି। ମୁଁ ଆପଣମାନଙ୍କ ଆଶୀର୍ବାଦର ଛୋଟିଆ କମେଡ଼ିଆନଟି। କମେଡିଆନ କହିଦେଲେ ବୋଲେ ମୋ କଥାକୁ ହାଲକା ନବନି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି। ଆଜି ଖେଳଟା ପୁରା ଅଲଗା ପ୍ରକାରର ହବ, ପୁରା ରାୟ ଦାଦା ଷ୍ଟାଇଲରେ। ଆଜିର ଟପିକ ରହିଛି ସ୍ଲୋଗାନ ଉପରେ। ତେମେ କହିବ, ଶଳା ସ୍ଲୋଗାନ ଉପରେ କଣ କମେଡି କରିବ? ଆରେ, କମେଡିଟା ଅଛି। ତମେ ଏମିତି ହଗିମୁତି ପକେଇଲେ ହବ? ଷ୍ଟାର୍ଟ ନ ହଉଣୁ ଟିକେ କାଠେଇକି ରୁହ। ମାନେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ମହାତ୍ମା ଗାନ୍ଧୀ କଣ କହିଥିଲେ? "କର କିମ୍ବା ମର।" କିନ୍ତୁ ଆଜିର ସ୍ଲୋଗାନ ଶୁଣିଲେ ହାର୍ଟ ଆଟାକ୍ ଆସିବ ଭାଇ। ମାନେ ମୁଁ ଯାଇଥିଲି ବଜାରକୁ, ଲେଖା ହେଇଛି, "ଆମେ ତମ ମନର ବୋଝକୁ ହାଲକା କରିପାରୁନୁ ସତ, କିନ୍ତୁ ମୁଣ୍ଡର ବୋଝକୁ ହାଲକା କରିଦବୁ।" ସାଙ୍ଗେ ସାଙ୍ଗେ ଯାଇ କହିଲି, "ଭାଇ, ମୋ ମୁଣ୍ଡର ବୋଝଟା ଟିକେ ହାଲକା କଲ।" ସେ ଶଳା ଖୁରା ଆଣି ପୁରା ନଣ୍ଡା କରି ପକେଇଲା। ଆଉ ମୁଁ କହିଲି, "ହାରେ, ମୋ ଗର୍ଲଫ୍ରେଣ୍ଡକୁ ମିଶିବାକୁ ଯାଇଥାନ୍ତି, ତୁ ମତେ ନଣ୍ଡା କରିଦେଲୁ। ମୋ ମୁଣ୍ଡର ବୋଝ ହାଲକା କଲୁ ନା ବଢେଇ ଦେଲୁ?" ସେ ଶଳା ଚାଞ୍ଚିକି ପୁରା ସଫା କରି ପକେଇଲା। ସତେ ଚିନ୍ତା ଦେଜର ଦଶା ଭଳି ଲାଗିଲା ତାକୁ। ଆଉ ସେଇଠୁ ମୁଁ କହିଲି, "ନା ନା ଭାଇ, ଗର୍ଲଫ୍ରେଣ୍ଡ ସହିତ ମିଶିଲେ ହବନି।" ଘରକୁ ପଳେଇ ଶଳା ଘରକୁ ଟେନସନରେ ଆସୁଛି, ସେଠି ପଛ ଆଡୁ ଶୁଭିଲା, "ଭାଇ, ତମେ କର୍ମ କରିଚାଲ, ଫଳ ମୁଁ ଦେବି।" ମୁଁ କହିଲି, "ହେରେ ଭଗବାନ, ମୋ ଦୁଃଖ ନ ସହିପାରି ମର୍ତ୍ତ୍ୟମଣ୍ଡଳକୁ ବୋଧ ଓହ୍ଲେଇ ଆସିଲେ।" ପଛ ଯେମିତି ମୁଡ଼ିଛି, ସେ ଶଳା ଫଳ ଦୋକାନୀ କହୁଛି, "ଆରେ, କର୍ମ ତମେ କରିଚାଲ, ଫଳଟା ମୁଁ ଦେବି।" ଆରେ ପୁଅ, ଆରେ ତୁ ତ ପଇସା ନେବୁ, ଫଳ ଦେବୁ, କର୍ମ କରିଚାଲ କଣ? ସେଇଠୁ ଜଣେ ଆସୁଛି, କହୁଛି, "ଭାଇ, ଭାଇ, ଭାଇ, ଏମିତି ହୁଅନି, ରାଗନି, ଟିକେ ଥଣ୍ଡା ହୁଅ।" ମୁଁ କହିଲି, "ଭାଇ, ତୁ କିଏ ବେ? ଆରେ, ତୁ ଶଳାଟି କିଏ?" ସେଇଠୁ ସିଏ ସାଙ୍ଗେ ସାଙ୍ଗେ ଉତ୍ତର ଦଉଛି, "ଭାଇ, ମୁଁ ସିନା ସାଧାରଣ ଲୋକଟିଏ, ହେଲେ ମୋ ଜିନିଷଟା ପୁରା ସ୍ପେଶିଆଲ।" ମୁଁ କହିଲି, "କଣ ଶଳା ସ୍ପେଶିଆଲ, କାଇଁ ଦେଖେଇଲୁ?" ସିଏ ସାଙ୍ଗେ ସାଙ୍ଗେ ଚା କପ୍ଟି ଧରୁଛି, "ଭାଇ, ମୋ ଚା ଟା ପୁରା ସ୍ପେଶିଆଲ।" ମାନେ ଆଜିର ଯୋଉ ବେପାରୀ ମାନଙ୍କ ସ୍ଲୋଗାନ ଶୁଣିବ ଭାଇ, ସତରେ ହାର୍ଟ ଆଟାକ୍ ପଳେଇ ଆସିବ। ଶେଷରେ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଏହା ଆପଣମାନଙ୍କୁ ହସେଇବାର ଏକ ଛୋଟିଆ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆଉ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। ଏବେ ବର୍ତ୍ତମାନ ପାଇଁ ଜୟ କଳା, କମଳ ତଳକୁ ଧୀରି ପଳା।